ନମସ୍କାର। ଆଜି ଜୁନ୍ ମାସ 26 ତାରିଖ ଗୁରୁବାର। ଆଜିର ସୁବିଚାର। ମନେ ରଖନ୍ତୁ, ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ମନେ ରଖନ୍ତୁ, ଯିଏ ବିଫଳ ହେବାକୁ ଡରିଥାଏ ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ ପ୍ରକୃତି ଛାଡ଼େ ନାହିଁ। ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେଜଣ ସୁଖୀ ତାହା ହିଁ ସବୁଠାରୁ ବଡ଼ କଥା। ଯୁଗେ ଯୁଗେ ତୋ ରୂପ ସମ୍ଭାର ଜଗତକୁ ବାଇ କରିଛି, ମୁଁ ଛାର ଅନାଥ ଆହେ ମହାବାହୁ ତୁମ୍ଭ ଚରଣକୁ ଆଶ କରିଛି। ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼ାଇ ନିଏ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଅତୀତକୁ କେବେ ବି ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ, କାରଣ ଏଇ ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଯାଏ ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ମା ବାପାଙ୍କ ସ୍ୱପ୍ନକୁ ପୂରଣ ନ କରିପାରିଲେ ଲାଇଫ୍ ବ୍ୟର୍ଥ ହୋଇଯିବ। ଏଇ କଥାକୁ ଯିଏ ସର୍ବଦା ମନେ ରଖେ ତାଙ୍କୁ ଅନ୍ୟ କୌଣସି ମୋଟିଭେସନର ଆବଶ୍ୟକ ହେବ ନାହିଁ। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।